ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନେ ଇଥୁ ନିରୁଲ ଆର୍ ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ପଦମପୁର ପାଇଗମାଲ ବ୍ଲକ କଟଙ୍ଗପାଲି ଧର୍ଷା ହେଉଛି ମନୁଷ ମରା ଚଟକା ଫାନ୍। ଇ ଧର୍ଷା ଦେଖିଲେ କିଏ ଗେଟି ପଥର କୁଡ଼ି ଦେଇଛେ ବଲ୍ବା, ହେଲେ କାମ ହଲକା ହେବାର୍ ଲାଗି ତାର ତାର ଉଫଡ଼ି ପଡ଼ିଛି। ଆଠ ଦଶ ଖଣ୍ଡ ଗାଁର ଲୋକ ଇ ବାଟେ ଯା ଆସ କରୁଛନ୍, ମଝିରେ ମଝିରେ ଲୋକେ ହିଟି ପଡ଼ୁଛନ୍, ମୁଡ଼ କାନ ନାଗ ଆଦି ଫାଟି ଉଧରି ଯାଉଛି। ନେତା ମନ୍ତ୍ରୀ ଯନ୍ତ୍ରୀ ପାଖର ପ୍ରଶାସନ ଆଗ ନଥିଲା ବାଗିର ପାଟ କରୁଛି। ଗାଁ ଆରୁ ଆଖର ପାଖର ଲୋକମାନେ ଜଲ୍ଦି ତିଆର କରବାରକେ ଦାବି କରୁଛନ୍। ନିରୀହ ଆରୁ ସିଧା ସିଧା ଲୋକମାନେ ଧର୍ଷାକେ ଉତିଲେ କେନ୍ତା ହେବା ସେଟା ପ୍ରଶାସନ ଠିକ୍ ଜାଣିଛି ବୋଲି ଚେତେଇ ଦେଇଛନ୍। ମୋ ନାଁ ରାମହରି ସାହୁ, ଘର କଟଙ୍ଗପାଲି, ପଞ୍ଚାୟତ ହେଉଛି ମିଠାପାଲି, ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ରାସ୍ତାରେ ସମସ୍ୟା କ'ଣ ହେଉଛି? ଏ ରାସ୍ତାରେ ସମସ୍ୟା ବେଲା ଏଇଟା ରୋଡ଼ କାମ ହେଇଥିଲା, ରୋଡ଼ କାମ ହେଲା ପରେ ଏଇଟା ବେଶୀଟେ ନାଇଁ ହେଇକିରି ଏଇଟା ସବୁ ମେଟାଲଟା ବାହାରି ଯାଇଛି, ଆଉ ଛୁଆମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଛୁଆମାନେ ଯାଉଥିଲା ବେଲେ ବାଟେ ଆକ୍ସିଡେଣ୍ଟ ହେଇଯାଉଛନ୍, କାହା ଟାୟାର ଫାଟିଯାଉଛେ, କାହାର ପଙ୍କଚର ହେଇଯାଉଛେ, ଅଧା ବାଟୁ ଘରକେ ରିଟର୍ନ ଆସିଯାଉଛନ୍, ବହୁତ ଅସୁବିଧା ହେଉଛି। ଯେତେବେଳେ କେନ୍ ପେସେଣ୍ଟଟେ ସିରିୟସ୍ ହେଇଗଲା ସେତେବେଳେ ତାମାନେ ଆମ୍ବୁଲାନ୍ସଟେ ଡାକିଲେ ଆମ୍ବୁଲାନ୍ସ ନାଇଁ ଆସବାର୍, କେନ୍ ଟେମ୍ପୁଟେ ଡାକିଲେ ଟେମ୍ପୁ ନାଇଁ ଆସବାର୍, ଟେମ୍ପୁଟେ ଯଦି କହିଲା 100 ଟଙ୍କା ଜାଗାରେ 300-400 ଟଙ୍କା ନେମି ବୋଲୁଛି। ଇସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ଇଦି ସେ ପତି ଠିକାଦାର ବୋଲିକିରି ସେ କାମ କରିଥିଲା ଆମର ପାଇକମାଲର, ବେଲେ ଇସବୁ ଦୁର୍ନୀତି କାରବାର ସବୁ କରିଯାଇଛି, ଆଉ ସବୁ ମେଟାଲ ବାହାରି ଯାଇଛି, ସେ ଇହାଦେ ଦେଖିବି ନାଇଁ ଆସବାରି ନିକେ, କି ପବ୍ଲିକ କେତେ ଅସୁବିଧାରେ ଅଛନ୍ ତାହାକୁ କମ୍ପ୍ଲେନ୍ କଲେ ବି ସେ ଶୁଣବାରନି। ପବ୍ଲିକ ଜଣା ଯାଇକିରି କହିଲା ସେ ପୁରା ନଜର ନାଇଁ କରବାର, ଇସବୁ ସମସ୍ୟା ବହୁତ ହେଉଛି। ମୋର ପରିଚୟ ହେଉଛି ଦଶରଥ ଚାନ୍ଦ, ଆଉ ଗାଁ ହେଉଛି ବୁଟରା କୁମାର, ମିଠାବାଲି ଜିପି, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲା। ଆମର ଏଇ ରାସ୍ତାରେ କେତେ ଲୋକ ଯାଆସା କରୁଛନ୍ତି, କେତେ ଗାଁ ଲୋକ? ଏଇ ରାସ୍ତାରେ କମସେ କମ 7-7 ଗାଁର ଲୋକ ଆତ ଯାତ ହେଉଛନ୍, ଏଥିରେ ତାନା ଜାନା ହେଉଛନ୍। ଇଆଡ଼େ ଧରି ଦେଉନି କଟଙ୍ଗପାଲି, ଛେଦଗାଁ, ବାହନଡିହି, ପରଶ ଖୁଆଣ, ମୁନେକେଲ, ଝିଟକିରୁ ବି ଏଇ ରାସ୍ତାରେ ଆସୁଛନ୍। ସମସ୍ୟା କ'ଣ ଅଛି ରାସ୍ତାରେ? ସମସ୍ୟା ଏଇଟା ତ ଆପଣମାନେ ଆସିଛନ୍ ବୋଲେ ଦେଖୁଥିବେ, ଏଇଟା କ'ଣ ହେଇଛି ଯେ ଦେଖୁନ୍ ଟିକେ। ସବୁ ତ ଗେଣ୍ଠି ଉପୁଡ଼ି ଗଲା ନ, ପିଚୁ କାମ ହେଇଥିଲା, ପିଚୁ ଉପୁଡ଼ି କରି ତାର ମେଟାଲ ବାହାରି କରି ମାଟି ବାହାରି ଗଲା। ଏ ତାର ଆଗରୁ ଯେନ୍ ମାନେ ମୁରୁମ ଟିକେ ପଡ଼ିଥିଲା ହେତି ଭଲ କରି ଯାଆନା ଆନା ହେଇପାରୁଥିଲେ, ଛୁଆମାନେ ରଙ୍ଗୁଥିଲା ସାଇକେଲ, ଇହାଦେ ତ ଛୁଆ ହେଟି ପଡ଼ୁଛନ୍, ଏଠି ପଢ଼ିଯିବାର ଲାଗି ବହୁତ ଛୁଆ ପଢ଼ି ଯାଉଛନ୍। କଟଙ୍ଗପାଲିନୁ 100-150 ଛୁଆ, ବୁଟରା ଖମାନୁ 50-60 ଏନ୍ତା କରି ପଢ଼ି ଯାଉଛନ୍, କମସେ କମ 200 ଛୁଆ ଏଇ ରାସ୍ତାରେ ଖାଲି ପଢ଼ା ଛୁଆମାନେ ଯାଉଛନ୍ ଡୁଙ୍ଗରିପାଲି ପାଇକମାଲି ସ୍କୁଲକେ। ଏଇଟା ଦେଖ ତାରପରେ କାଣା ହେଉଛି, ଏବେ ପେସେଣ୍ଟ ଯଦି ସିରିୟସ୍ ହେଇଗଲା ଟେମ୍ପୁ ଗୋଟେ ଡାକିଲେ ବି ନାଇଁ ହେବାର, 100 ଟଙ୍କା ଦେଉଥିଲୁ ପହିଲା ଟେମ୍ପୁ ବାଲାକେ, ଇହାଦେ ସେ କମସେ କମ 300-400 ଟଙ୍କା ନେ ହେଲେ ସେଇ ଆମର ଗାଁକେ ଆସିନି। ସବୁବେଳେ ତ ଆମ୍ବୁଲାନ୍ସ ନେଇ ଥାଏ, ତାର ଅନେକ ଆଉ ବି ଜାଗାକେ ଯିବାର ଥିସି, ତ ସେଥିଲାଗି ଏନ୍ତା ଆମେ ଅସୁବିଧାରେ ଏଇନ ଭୋଗ କରୁଛୁଁ, ଏ 7-8 ଗାଁର ଲୋକ। ତ ଏଇଟା କିଏ ଶୁଣବାର ନାଇଁ ଆମର କଥାକେ, ଅଫିସର ବି ନାଇଁ ଶୁଣବାର, ସେ ଠିକାଦାର ବି ନାଇଁ ଶୁଣବାର, ଆଉ ଏଇଟା କାହାକେ କହିମୁ ଆମେ? ସରକାରକେ କହିଲେ ବି ତ ସରକାର ତ କର ବୋଲବା, ସେଇଟା ଅଫିସରମାନଙ୍କର ଉପରେ ସବୁ ରହୁଛି, ସରକାରର ଦୋଷ ଏଥି ନାଇଁ ନ, ବୁଝିଲ କି ନି? ସରକାର ତ ଟଙ୍କା ଦେଉଛି, ସେ ପ୍ରତିଦିନ ଟଙ୍କା ଅଛି ଏଥିର, ସେ 5 ବର୍ଷିଆ ଯୋଜନା କରିଥିଲା କାମ, ତାର ରିପେୟାର କାମ କରିଦେବାର କଥା, ତାରପରେ କିଏ ଠିକା ନେତା ନାଇଁ ନେତା ସେଇଟା ଅଲଗା କଥା, ସେଇଟା ବି ନେ କରିକରି ଟିକେ ବାହାର କଲା ସେଆଡ଼େ ବୁଟରା ଖମାର ଆଡ଼େ, ଆଉ ସେ ପଲେଇଗଲା ନାଇଁ ଆସିଲା, ଆଉ କାମ କମ୍ପ୍ଲିଟ୍ କଲିନ ବୋଲିକରି ଲେଖିଦେଇଛି ବୋର୍ଡ଼ରେ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ,
माँ मैट के विरोध करुवा दलाल टाउटर के मझेरे मझेरे दौथबुटे हनलई जोहार माँ समलई।